Good morning children. ଆଜି ଆମେ ପଢ଼ିବା ଚାପ୍ଟର 15, ଖବରକାଗଜ ହକରୁ ରାଷ୍ଟ୍ରପତି। ସମସ୍ତେ ପେଜ୍ ନମ୍ବର 67 ବାହାର କର। ଦେଖ, ଆଜି ଆମେ ପଢ଼ିବା ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ବିଷୟରେ। ତାଙ୍କର ନିଷ୍ଠା ଏବଂ ସାଧନା କିପରି ତାଙ୍କୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇଛି, ଆଜି ଆମେ ତାଙ୍କ ବିଷୟରେ ପଢ଼ିବା। ଦେଖ, ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଆମର କ'ଣ ସମସ୍ତେ ଜାଣିଛ, ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ସେ ସମୟର ରାଷ୍ଟ୍ରପତି ଥିଲେ ଜଣେ ବୈଜ୍ଞାନିକ। ଆମର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ, ସେ କ'ଣ? ଜଣେ ବୈଜ୍ଞାନିକ। ତାଙ୍କର ଘର ତାମିଲନାଡୁର ରାମେଶ୍ୱରମ ସହରରେ। ଅବଦୁଲ କାଲାମଙ୍କ ଘର କେଉଁଠି? ସେ ତାଙ୍କୁ କେଉଁଠାରେ ଜନ୍ମ ନେଇଥିଲେ? ତାମିଲନାଡୁ ରାଜ୍ୟର ରାମେଶ୍ୱରମ ସହରରେ 1921 ମସିହା, 1931 ମସିହା ଅକ୍ଟୋବର 15 ତାରିଖରେ ତାଙ୍କର ଜନ୍ମ। ସେ କେତେ ମସିହାରେ ଜନ୍ମ ହେଇଥିଲେ? 1931 ମସିହା। 1931 ମାନେ 1931 ଅକ୍ଟୋବର 15 ତାରିଖରେ ଜନ୍ମ ହେଇଥିଲେ। ଓକେ, ଅକ୍ଟୋବର 15, 1931 ଅକ୍ଟୋବର 15 ତାରିଖରେ ତାଙ୍କର ଜନ୍ମ। ତାଙ୍କର ପିତାଙ୍କ ନାମ ହେଉଛି ଜୈନୁଲ ଆବେଦିନ ମରାକାୟର। ତାଙ୍କ ପିତା ହେଉଛନ୍ତି ଜୈନୁଲ ଆବେଦିନ ମରାକାୟର ଓ ମାତାଙ୍କ ନାମ ଆସିଆମା। ତାଙ୍କର ପ୍ରକୃତ ଗାଁ ହେଉଛି ଅନୁଷ୍କୁଡ଼ି। ତାଙ୍କ ଗାଁ କୋଉଠି? ସେ ଯେଉଁ ମାଟିରେ ଜନ୍ମ ନେଇଥିଲେ, ତାଙ୍କ ଜନ୍ମ ମାଟି କ'ଣ? ଅନୁଷ୍କୁଡ଼ି। ମନେ ରଖିବ, ତାମିଲନାଡୁ ଷ୍ଟେଟ୍ର କୋଉଠି? ରାମେଶ୍ୱରମ ସହର ସ୍ଥିତ ଅନୁଷ୍କୁଡ଼ି ଗ୍ରାମରେ ତାଙ୍କର ପ୍ରକୃତ ଏଇ ଗାଁରେ ସେ କ'ଣ, ସେ ଜନ୍ମ ନେଇଥିଲେ। ଅବଦୁଲ କାଲାମ ହେଉଛନ୍ତି ଭାରତର ଦ୍ୱାଦଶ ରାଷ୍ଟ୍ରପତି। ଦ୍ୱାଦଶ ମାନେ କ'ଣ ବୁଝିପାରୁଛ? ଦ୍ୱାଦଶ ମାନେ 12th, ଦ୍ୱାଦଶ। ଓକେ, ଦ୍ୱାଦଶତମ ରାଷ୍ଟ୍ରପତି। ତାଙ୍କର ବାପା ନୌକା ଭଡ଼ାରେ ଲଗାଇ ଅର୍ଥ ଉପାର୍ଜନ କରୁଥିଲେ। ତାଙ୍କର ବାପା କ'ଣ କରୁଥିଲେ? ନୌକାକୁ ଭଡ଼ାରେ ଲଗାଇ, ମାନେ ନୌକା, ନଦୀରେ ଯେଉଁ ନୌକା ପକାଇଥିଲେ, ଲୋକମାନଙ୍କୁ ଏଇ କୂଳରୁ ସେଇ କୂଳରେ ଛାଡ଼ି, ମାନେ ପହଞ୍ଚାଇ ଦେଉଥିଲେ। ସେଥିରେ ଯେଉଁ ପଇସା, ଯେଉଁ ଭଡ଼ା ମିଳୁଥିଲା, ଯାହା ବି ପଇସା ମିଳୁଥିଲା, ସେଥିରେ ସେ କ'ଣ ତାଙ୍କ ପରିବାର ପୋଷୁଥିଲେ। ପିଲାଦିନେ ଡକ୍ଟର କାଲାମ ସ୍କୁଲରେ ପଢ଼ିବା ବେଳେ ତାଙ୍କର ଭାଇଙ୍କ ସାଙ୍ଗରେ ମିଶି ଖବରକାଗଜ ବିକ୍ରି କରୁଥିଲେ। ବୁଝିପାରୁଛ ପିଲାମାନେ, ତାଙ୍କର କିପରି ମାନେ ଫାଇନାନ୍ସ କଣ୍ଡିସନ କେମିତି ଥିଲା? ମାନେ ଏତେ ଆର୍ଥିକ ଅବସ୍ଥା, ସେମାନେ କେତେ ଗରିବ ଥିଲେ, ତାଙ୍କର ଆର୍ଥିକ ଅବସ୍ଥା କେତେ କମ୍ ଥିଲା, ବୁଝିପାରୁଛ? ସିଏ କ'ଣ କରୁଥିଲେ? ଅବଦୁଲ କାଲାମ ସ୍କୁଲରେ ପାଠ ପଢ଼ିବା ତାଙ୍କ ଭାଇଙ୍କ ସାଙ୍ଗରେ ମିଶି ଖବରକାଗଜ ବିକ୍ରି କରୁଥିଲେ। ବୁଝିପାରୁଛ? ଧନ ନଥାଇ ଯଦି ଦୃଢ଼ ମନଟିଏ ଥିବ, କଠୋର ପରିଶ୍ରମ କରିବାର ପ୍ରବୃତ୍ତି ଥିବ, ତେବେ ସଫଳତାର ଶୀର୍ଷରେ ପହଞ୍ଚିବା ଗୋଟିଏ ବଡ଼ କଥା ନୁହେଁ। ଧନ ନଥାଉ, ଯଦି ଦୃଢ଼ ମନୋବଳ ଥିବ ଆଉ କଠୋର ପରିଶ୍ରମ କରିବାର ମନୋବୃତ୍ତି ଥିବ, ତେବେ କ'ଣ ଜଣେ ଶୀର୍ଷରେ ପହଞ୍ଚିବାକୁ କ'ଣ ପହଞ୍ଚିବା ଗୋଟିଏ ବଡ଼ କଥା ନୁହେଁ। କେତେକ ଭାବନ୍ତି ପ୍ରଚୁର ଧନ ଥିଲେ ସଫଳତା ମିଳେ ନାହିଁ। କେତେ ଲୋକଙ୍କର ଧାରଣା ଯେ ଯଦି ଧନ ନଥିବ ତ ଆମେ କିଛି କରିପାରିବା ନାହିଁ। କେତେ ଲୋକ ଭାବନ୍ତି ଧନ ନଥିଲେ ବୁଦ୍ଧି ଦିଶେ ନାହିଁ। ସେ ସବୁ ମିଛ। ପ୍ରକୃତରେ କ'ଣ ଦରକାର? ଦୃଢ଼ ମନୋବଳ ଦରକାର, କଠୋର ପରିଶ୍ରମ ଦରକାର। କିନ୍ତୁ ଏ କଥା ମିଥ୍ୟା। କାଲାମଙ୍କ ଜୀବନରେ ନିର୍ଦ୍ଧନତା ଆଣି ଦେଇଛି ସାଫଲ୍ୟ। କିନ୍ତୁ ଆମେ ଯଦି ଅବଦୁଲ କାଲାମଙ୍କ ଜୀବନୀକି ଅବଲୋକନ କରିବା, ତ ଆମେ ଏଥିରେ ଦେଖିବା ଯେ କାଲାମଙ୍କ ଜୀବନରେ ନିର୍ଦ୍ଧନତା ହିଁ ତାଙ୍କ ଆଣିଦେଇଛି ସାଫଲ୍ୟ। ସିଏ ନିର୍ଦ୍ଧନତା ହିଁ ତାଙ୍କର କ'ଣ ଜୀବନର ଶୀର୍ଷରେ ପହଞ୍ଚିବାର ଏକ ମାଧ୍ୟମ। ଜଣେ ସରଳ ପ୍ରକୃତ ସେ ଜଣେ ସରଳ ପ୍ରକୃତିର ଲୋକ ଏବଂ ସମ୍ପୂର୍ଣ୍ଣ ଶାକାହାରୀ। ସେ କିପରି ସ୍ୱଭାବ ଥିଲେ? ଅତି ସାଧାରଣ, ଅତି ସରଳ। ତାଙ୍କର ବେଶଭୂଷା, ସେ ଯେଉଁ ବସ୍ତ୍ର ପରିଧାନ କରୁଥିଲେ, ଅତି ସରଳ ଆଉ ସରଳ ସ୍ୱଭାବର ଥିଲେ ଏବଂ ସମ୍ପୂର୍ଣ୍ଣ ଶାକାହାରୀ। ଶାକାହାରୀ ମାନେ କ'ଣ? ଆମିଷ ଖାଉନଥିଲେ, ସେ ଥିଲେ ଭେଜିଟେରିଆନ। ପ୍ରତିଦିନ ସକାଳେ ଭଗବତ ଗୀତା ପାଠ କଲା ପରେ କାଲାମ ଦିନର ଶୁଭାରମ୍ଭ କରନ୍ତି। ସେ ଆଗ ପ୍ରତିଦିନ ସକାଳୁ ଉଠିଲା ପରେ ସ୍ନାନ ଗାଧୁଆ ପାଧୁଆ ସାରି କ'ଣ କରନ୍ତି? ଆଗ ଭଗବତ ଗୀତା ପାଠ କରନ୍ତି, ତାପରେ ତାଙ୍କ ଦିନର ଶୁଭାରମ୍ଭ ହୁଏ। ସେ ନିଜକୁ ରାମଭକ୍ତ ବୋଲି କହିଥାନ୍ତି। ସେ କ'ଣ କଲେ? ରାମଚନ୍ଦ୍ରଙ୍କୁ ସଦାବେଳେ, ଭଗବାନ ରାମଙ୍କୁ ପୂଜା କରୁଥିଲେ ଏବଂ ନିଜକୁ ରାମଭକ୍ତ ବୋଲି କହୁଥିଲେ। ରାମେଶ୍ୱରର ସୁରଜ ହାଇସ୍କୁଲରେ ସେ ପାଠ ପଢ଼ିଥିଲେ। ତାଙ୍କର ହାଇସ୍କୁଲ ସେ କେଉଁ ସ୍କୁଲରେ? ରାମେଶ୍ୱରମର ସୁରଜ ହାଇସ୍କୁଲରେ ତାଙ୍କର ସେ ପାଠ ପଢ଼ିଥିଲେ। ତାପରେ ସେଣ୍ଟ ଜୋସେଫ କଲେଜ ତିରିଚୁରାପଲ୍ଲୀରେ 1950 ମସିହାରେ କଲେଜ ପାଠ ସାରିଥିଲେ। କଲେଜ କୋଉଠି ପଢ଼ିଥିଲେ? ସେଣ୍ଟ ଜୋସେଫ କଲେଜ, ତିରୁଚୁରାପଲ୍ଲୀରେ ଥିବା ସେଣ୍ଟ ଜୋସେଫ କଲେଜରେ 1950 ମସିହାରେ ସେ କଲେଜ ପାଠପଢ଼ା ତାଙ୍କର ସରିଥିଲା। ତାପରେ ମାଡ୍ରାସର ଏମ୍ଆଇଟି କଲେଜରେ 1950ରୁ 1957 ପର୍ଯ୍ୟନ୍ତ ପାଠ ପଢ଼ି, ତାପରେ ଏମ୍ଆଇଟି କଲେଜ ମାଡ୍ରାସରେ 1950ରୁ 57, 7 ବର୍ଷ ପାଠ ପଢ଼ିଲେ। ତାପରେ 1958 ମସିହାରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଟ୍ରେନିଂ ଛାତ୍ର ଭାବରେ ଯୋଗ ଦେଲେ। ତାପରେ 1958 ମସିହାରେ କ'ଣ ଏଇ ହିନ୍ଦୁସ୍ତାନ ଏରୋନେଟିକ୍ସରେ କ'ଣ ଆଡମିସନ୍ କରିଥିଲେ। ତାପରେ ଡିଆରଡିଏଲ୍ ର ନିର୍ଦ୍ଦେଶକ ହେଲେ 1982ରେ। 1982ରେ ସେ ଡିଆରଡିଏଲ୍ ର ନିର୍ଦ୍ଦେଶକ ହୋଇଥିଲେ। 1990ରୁ 2001 ପର୍ଯ୍ୟନ୍ତ ଭାରତ ସରକାରଙ୍କର ପ୍ରଧାନ ବିଜ୍ଞାନ ଉପଦେଷ୍ଟା ହେଲେ। ତାପରେ 1990ରୁ 2001 ମଧ୍ୟରେ ସେ କ'ଣ ରହିଲେ? ଭାରତ ସରକାରଙ୍କ ପ୍ରଧାନ ବିଜ୍ଞାନ ଉପଦେଷ୍ଟା ଭାବରେ ନିଯୁକ୍ତ ପାଇଥିଲେ। 2002ରେ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ ହେଲେ। ତାପରେ 2002ରେ ସେ ଭାରତର ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ନିଷ୍ଠା ଓ ସାଧନା ତାଙ୍କୁ ଏତେ ବାଟକୁ ଆଣିପାରିଲା। କିପରି ସେ ଅତି ତାଙ୍କ ଦାରିଦ୍ରତାରୁ ଆଜି ଯେଉଁ ରାଷ୍ଟ୍ରପତି ଆସନ ଅଳଙ୍କୃତ କଲେ, ସେ କିପରି? ତାଙ୍କର ନିଷ୍ଠା ଏବଂ ସାଧନା, କଠୋର ପରିଶ୍ରମ ହିଁ ତାଙ୍କୁ ଏତେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ଏ ଚାକିରି ସମୟରେ ସେ ମାତ୍ର ଦୁଇ ଦୁଇ ଥର ଛୁଟି ନେଇଥିଲେ। ତାଙ୍କର ସେ ଯେତେ ଚାକିରି ଲାଇଫ୍ ଭିତରେ ସେ ମାତ୍ର 2ଟି ଦିନ ଛୁଟି ନେଇଥିଲେ। ବୁଝିପାରୁଛ? ସେ ତାଙ୍କର ଡ୍ୟୁଟି ପ୍ରତି ଏତେ କ'ଣ କେତେ ମାନେ ତାଙ୍କର ତାଙ୍କ ଡ୍ୟୁଟି ପାଇଁ କେତେ ସେ କାମ କରୁଥିଲେ, ବୁଝିପାରୁଛ? ସେ ସେ ମାତ୍ର 2 ଦିନ ଛୁଟି ନେଇଥିଲେ, ତାହା ଥିଲା ପିତା ଓ ମାତାଙ୍କର ମୃତ୍ୟୁବରଣ ଦିନ। ସେ ଯେଉଁ 2 ଦିନ ଛୁଟି ନେଇଥିଲେ ତାଙ୍କ ଚାକିରି ଲାଇଫ୍ ଭିତରେ, ସେ ଗୋଟେ ଥିଲା ତାଙ୍କ ମାତାଙ୍କର ମୃତ୍ୟୁ ଦିନ, ଆଉ ଦିନ ବାପାଙ୍କର ଯେଉଁ ଯେଉଁଦିନ ମୃତ୍ୟୁବରଣ କରିଥିଲେ, ସେଇ 2ଟି ଦିନ। ଦାରିଦ୍ର୍ୟ କୋଷାଘାତରେ ସେ ଭାଙ୍ଗି ନ ପଡ଼ି ଆଗେଇ ଚାଲିଲେ ଆଗକୁ ଆଗକୁ। ଜୀବନ ସାରା କ'ଣ କଲେ? ଦାରିଦ୍ର୍ୟ ସହିତ ସଂଗ୍ରାମ କରିବି କରିବି କେବେ ହେଲେ ପଛକୁ ଫେରି ନାହାନ୍ତି, ପଛକୁ ଘୁଞ୍ଚି ଯାଇନାହାନ୍ତି। କିନ୍ତୁ କ'ଣ ଆଜି ଆଗେ ଭାଙ୍ଗି ନ ପଡ଼ି ଆଗେଇ ଚାଲିଲେ ଆଗକୁ ଆଗକୁ, ସବୁବେଳେ ସେ ଆଗକୁ ଆଗକୁ ମାଡ଼ି ଚାଲିଲେ। ସରସ୍ୱତୀଙ୍କର ବରପୁତ୍ର ସେ। ସେ ଥିଲେ କ'ଣ? ସରସ୍ୱତୀଙ୍କର ବରପୁତ୍ର ସେ। ପୋଖରାନ, ତ୍ରିଶୂଲ, ପୃଥ୍ୱୀ, ଅଗ୍ନି କ୍ଷେପଣାସ୍ତ୍ର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଡକ୍ଟର କାଲାମ ମିସାଇଲ ମ୍ୟାନ୍ ଭାବରେ ପରିଚିତ। ସମସ୍ତେ ଜାଣିଛ, ଡକ୍ଟର ନେଲେ ମିସାଇଲ ମ୍ୟାନ୍ ଭାବରେ ଲାଷ୍ଟକୁ ସେ ପରିଚିତ ହେଲେ। ଉଣେଇଶହ ତାପରେ ଆମେ ଦେଖିବା ଯେ କୋଉ କୋଉ ପୁରସ୍କାର ପାଇଥିଲେ। ଦେଖ, 1997ରେ ଗାନ୍ଧୀ ପୁରସ୍କାର ଓ ଭାରତ ରତ୍ନ ସମ୍ମାନ ପାଇଥିଲେ। 1997ରେ ସେ 2ଟି ପୁରସ୍କାର ପାଇଥିଲେ, ଗୋଟେ ହେଲା ଇନ୍ଦିରା ଗାନ୍ଧୀ ପୁରସ୍କାର ଓ ଭାରତ ରତ୍ନ ସମ୍ମାନ। 2000 ମସିହାରେ ରମାନୁଜ ସମ୍ମାନ ପାଇଥିଲେ। 1990ରେ ପଦ୍ମଭୂଷଣ ସମ୍ମାନ ଓ 1996ରେ ଡିଆର୍ କି ମୋଦି ପୁରସ୍କାର ପାଇଥିଲେ। ସେ ଅବିବାହିତ ଥିଲେ। ସେ ତାଙ୍କର ପୁରା ହୋଲ୍ ଲାଇଫ୍ କ'ଣ ଅବିବାହିତ ଥିଲେ। ସେ ମ୍ୟାରେଜ୍ କରିନଥିଲେ, ସେ ଅନମ୍ୟାରେଡ୍ ଥିଲେ। ଜୀବନ କାଳ ମଧ୍ୟରେ ସେ ଅନେକ ପୁସ୍ତକ ରଚନା କରିଛନ୍ତି। ସେ ସେ ବହି ମଧ୍ୟରୁ, ସେ ଯେତେ ଗୁଡ଼ାଏ ପୁସ୍ତକ ରଚନା କରିଛନ୍ତି, ସେମାନଙ୍କ ମଧ୍ୟରୁ India 2020 vision for the new millennium ଅନ୍ୟତମ। ଭାରତକୁ ସାରା ବିଶ୍ୱରେ ଦମ୍ଭର ସହ ଛିଡ଼ା କରାଇବା ଓ ଦେଶର ଆର୍ଥିକ ବିକାଶ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ତାଙ୍କର ଲକ୍ଷ୍ୟ କ'ଣ? ତାଙ୍କର ଏଇ ଜନ୍ମ ମାଟିକୁ, ଏଇ ଭାରତ ବର୍ଷକୁ କ'ଣ ସାରା ବିଶ୍ୱରେ ଦମ୍ଭର ସହ ଛିଡ଼ା କରାଇବା, ଆଉ ଏଇ ଭାରତର କ'ଣ ତାର ଫାଇନାନ୍ସିଆଲ ଡେଭଲପମେଣ୍ଟ କିପରି କରିବା, ତାର ଆର୍ଥିକ ଉନ୍ନତି କିପରି କରିବା, ଏହା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ସେ କହନ୍ତି, ଧନର ଅଭାବ ଥିବା ବ୍ୟକ୍ତି ପ୍ରକୃତରେ ଦରିଦ୍ର ନୁହେଁ। ସେ କ'ଣ କୁହନ୍ତି? ଯାହାର ଧନର ଅଭାବ ଥାଏ, ସେ ପ୍ରକୃତରେ ଦରିଦ୍ର ନୁହେଁ। ସେ ଆଜି ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ, ସାହସ, ପ୍ରେରଣା ଓ ଈଶ୍ୱର ଭକ୍ତିରେ ଆଗେଇ ଚାଲିଛନ୍ତି। ସାରା ଜୀବନ ଦାରିଦ୍ର୍ୟ ସହିତ ସଂଗ୍ରାମ କରିକି ବି ନିଜର ଧୈର୍ଯ୍ୟ, ସାହସ ଏବଂ ପ୍ରେରଣା ଏବଂ ଈଶ୍ୱରଙ୍କ ଭକ୍ତିରେ କ'ଣ ସେ ସର୍ବଦା ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଦାରିଦ୍ର୍ୟ ସହ ସଂଘର୍ଷ କରି ସେ ଜୀବନର ଶୀର୍ଷ ସ୍ଥାନରେ ପହଞ୍ଚି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଗତ ଜୁଲାଇ 29 ତାରିଖ 2015 ତାଙ୍କର ଦେହାବସାନ ହୋଇଥିଲା। 2015 ମସିହା ଜୁଲାଇ 29 ତାରିଖରେ ତାଙ୍କର କ'ଣ ମୃତ୍ୟୁବରଣ ହୋଇଥିଲା, ଯାହା ମାନବ ସମାଜ ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଛି। ଯାହାକି କ'ଣ ଏଇ ଅବ୍ଦୁଲ କାଲାମଙ୍କର ମୃତ୍ୟୁ ଆମ ପାଇଁ କ'ଣ ଏକ ଅପୂରଣୀୟ କ୍ଷତି। ଆମେ ତାଙ୍କ ଭଳିଆ ମଣିଷଟି ଆଉ ପାଇବା ନାହିଁ। ଅବ୍ଦୁଲ କାଲାମ ଯେଉଁ ମିସାଇଲ ମ୍ୟାନ୍, କ'ଣ ଏଇ ଭାରତ ବର୍ଷ ଚାହିଁଲେ ବି ତାଙ୍କ ଭଳି ଜଣେ ମଣିଷ ଆଉ ପାଇବ ନାହିଁ। ବୁଝିପାରିଲ? ଏସବୁ ଥିଲା ଖବରକାଗଜ ହକରୁ ରାଷ୍ଟ୍ରପତି। ବୁକ୍ ରିଡ଼ିଂ ସହିତ ଭଲରେ କରିବ। ଓକେ, କ୍ୱେଶ୍ଚିନ୍ ଆନ୍ସର୍ ଦେବି, ଖାତା ଲେଖିବ। Thank you.